ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ଏକ ବଡ ପରିବର୍ତ୍ତନ ହେବାକୁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଗୋଚର ସ୍ଥିତିରେ ଏକ ବଡ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆପଣଙ୍କୁ ଅନେକ କ୍ଷେତ୍ରରେ ସତର୍କତାର ଆବଶ୍ୟକତା ରହିଛି, କିନ୍ତୁ ଆଉ କିଛି କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ ସଫଳତା ମଧ୍ୟ ମିଳିବାକୁ ଯାଉଛି। ତେବେ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କତାର ଆବଶ୍ୟକତା ରହିଛି, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶି ଚକ୍ରର 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ସୂର୍ଯ୍ୟ। ତ ଏହି ମକର ସଂକ୍ରାନ୍ତିକୁ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବରୁ ଆପଣଙ୍କର ଷଷ୍ଠ ଭାବକୁ ପ୍ରବେଶ କରିବେ। ତେବେ ଆପଣଙ୍କର ରାଶି ଠାରୁ ଷଷ୍ଠ ଭାବରେ ସୂର୍ଯ୍ୟଙ୍କର ଗୋଚରକୁ ଶୁଭ ବୋଲି ମାନାଯାଇଥାଏ। ତେବେ ବନ୍ଧୁମାନେ, ମଙ୍ଗଳ ମଧ୍ୟ ଯେହେତୁ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ, ତ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ଟିକେ ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। କାନ୍ଧରେ ଆପଣ ଟିକେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବା ଆପଣଙ୍କର କ୍ୟାରିୟର ଏବଂ ଫାଇନାନ୍ସ ପାଇଁ ଭଲ ରହିବ, କିନ୍ତୁ ଯେତେବେଳେ ଆପଣ ବାହାରକୁ କେଉଁଆଡେ ଟ୍ରାଭେଲରେ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଟିକେ ବିଶେଷ ଯତ୍ନ ନେବାର ଅଛି। ଆଉ ବାହାର ଖାଦ୍ୟକୁ ଆପଣ ଯେତେ ପାରିବେ ଆଭଏଡ କରନ୍ତୁ। ଯେତେ ପାରିବେ ଆପଣ ନିଜର ଘରର ହେଲ୍ଦି ଫୁଡ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଜଙ୍କ ଫୁଡ, ଫାଷ୍ଟ ଫୁଡ ଏସବୁକୁ ଆପଣ ଆଭଏଡ କରନ୍ତୁ, ନଚେତ ସେମିତି କିଛି ବଡ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦେଖାଯାଉ ନାହିଁ। କେବଳ 23, 24 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାର ଅଛି। ବିଦ୍ୟାର୍ଥୀ ମାନଙ୍କ କଥା ଯଦି କହିବା, ତ ବିଦ୍ୟାର୍ଥୀ ମାନଙ୍କ ପାଇଁ ମଧ୍ୟ ମକର ସଂକ୍ରାନ୍ତି ପରେ ସମୟ ବହୁତ ଭଲ ରହିବ। ଯେହେତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି, ତେଣୁ ଆପଣଙ୍କ ମଧ୍ୟରେ ଜ୍ଞାନ ବଢିବ, ବୁଦ୍ଧିମତା ବଢିବ। ଆପଣଙ୍କ ମନରେ ପାଠ ପଢା ପାଇଁ ଆପଣଙ୍କର ଆଗ୍ରହ ସୃଷ୍ଟି ହେବ। ପୂର୍ବରୁ ଆପଣଙ୍କର ମନ ପାଠ ପଢାରେ ଲାଗୁନଥିଲା, କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ପାଠ ପଢାରେ ଧୀରେ ଧୀରେ ଆପଣଙ୍କର ଆଗ୍ରହ ଆସିବ ଏବଂ ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଲାଭ କରିବେ। ପ୍ରେମ ଜୀବନ କଥା ଯଦି କହିବା, ତ ପ୍ରେମ ଜୀବନରେ ମଧ୍ୟ ଆପଣ ଏହି ମକର ସଂକ୍ରାନ୍ତି ଠାରୁ ଏକ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ, କାରଣ ପୂର୍ବରୁ ଆପଣଙ୍କର ପଞ୍ଚମ ଭାବରେ ସୂର୍ଯ୍ୟ ଏବଂ ମଙ୍ଗଳ ଗୋଚର କରୁଥିବା ହେତୁ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ବହୁତ ଅଧିକ ଆଗ୍ରେସନ ଏବଂ କ୍ରୋଧ ଦେଖିବାକୁ ମିଳୁଥିଲା। କିନ୍ତୁ ଏହି ମକର ସଂକ୍ରାନ୍ତି ପରେ ପରେ ସମସ୍ତ ଗ୍ରହମାନେ ଆପଣଙ୍କର ଷଷ୍ଠ ଭାବକୁ ଚାଲିଯିବେ। କେବଳ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହିବ। ତେଣୁ ପୂର୍ବରୁ ଆପଣଙ୍କ ମଧ୍ୟରେ ଯାହା ବି କିଛି ଡିଷ୍ଟର୍ବାନ୍ସ ଥିଲା, ଯାହା ବି କିଛି ସମସ୍ୟା ଥିଲା, ସେ ସବୁ ଦୂର ହୋଇଯିବ। ପୁଣି ଥରେ ଆପଣଙ୍କ ମଧ୍ୟରେ ସମ୍ପର୍କ ଠିକ ହୋଇଯିବ। ଆପଣ ନିଜେ ନିଜର ଭୁଲକୁ ବୁଝିପାରିବେ। ଆପଣଙ୍କର ପାର୍ଟନର ମଧ୍ୟ ନିଜର ଭୁଲକୁ ରିଅଲାଇଜ କରିବେ। ଆପଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବଢିବ, ଭଲ ପାଇବା ବଢିବ, ଆପଣଙ୍କ ମଧ୍ୟରେ କନେକ୍ସନ ଷ୍ଟ୍ରଙ୍ଗ ହେବ। ତ ମକର ସଂକ୍ରାନ୍ତି ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ବୈବାହିକ ଜୀବନରେ କିନ୍ତୁ ଆପଣଙ୍କୁ ବହୁତ ଅଧିକ ସତର୍କତାର ଆବଶ୍ୟକତା ରହିଛି, ଯେହେତୁ ଆପଣଙ୍କର ବୈବାହିକ ଜୀବନ ଆପଣଙ୍କର ସପ୍ତମ ଭାବର ଅଧିପତି ଶନି ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ଅଢେଇ ଚାଲିଛି। ଏହା ବ୍ୟତୀତ ଆପଣଙ୍କର ସପ୍ତମ ଭାବରେ ରାହୁ ଗୋଚର କରୁଛନ୍ତି। ତେଣୁ ସମସ୍ତ ଦୃଷ୍ଟିରୁ ଦେଖିବାକୁ ଗଲେ ବୈବାହିକ ଜୀବନ ପ୍ରତି ଆପଣଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଯେହେତୁ ଶନି ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ ରାହୁ ସପ୍ତମ ଭାବରେ ଗୋଚର କରୁଛନ୍ତି, ତ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହୋଇପାରେ। ଆପଣଙ୍କ ମଧ୍ୟରେ କଳି ଝଗଡା ହୋଇପାରେ। ଏହା ବ୍ୟତୀତ ଆପଣଙ୍କର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଆଲର୍ଜି, ଇନଫେକ୍ସନ, ଥଣ୍ଡା, କାଶ, କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କ ଭିତରେ ଦେଖାଦେଇପାରେ। ଯଦି ଆପଣ କୌଣସି ପାର୍ଟନରସିପ ବିଜନେସ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ସତର୍କତାର ଆବଶ୍ୟକତା ରହିଛି। ତରବରିଆ ଭାବରେ ଯେମିତି ଆପଣ କୌଣସି ଡିସିସନ ନ ନିଅନ୍ତି, କୌଣସି ଷ୍ଟେପ ନ ନିଅନ୍ତି, ସେଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। ଭାଗ୍ୟ କଥା ଯଦି କହିବା, ତ ଭାଗ୍ୟ ମଧ୍ୟ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ଠିକ ଠାକ ରହିବ। କାରଣ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ପ୍ରବେଶ କଲେ ମଧ୍ୟ ଷଷ୍ଠ ଭାବରେ ମଙ୍ଗଳ ଉଚ୍ଚସ୍ଥ ରହିବେ। ତ ଏହା ଫଳରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ସମ୍ବନ୍ଧିତ ଆପଣ ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। କ୍ୟାରିୟର କଥା ଯଦି କହିବା, ତ ଆପଣଙ୍କର କ୍ୟାରିୟର ଭାବର ଅଧିପତି ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ, ଶନିଙ୍କର ଗୃହରେ ପ୍ରବେଶ କରିବେ। ତ ଆପଣଙ୍କର କ୍ୟାରିୟରରେ ଟିକେ ଅପ୍ ଡାଉନ ସ୍ଥିତି ଦେଖାଦେଇପାରେ। କିନ୍ତୁ ଆମେ ଯଦି ଦେଖିବା, ତ ଶୁକ୍ରଙ୍କ ସହିତ ସୂର୍ଯ୍ୟ ମଧ୍ୟ ଯେହେତୁ ଗୋଚର କରୁଛନ୍ତି, ତ ସେଥିରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ତଥାପି ବି ଆପଣଙ୍କୁ ଟିକେ ସତର୍କତାର ଆବଶ୍ୟକତା ରହିଛି, କାରଣ କ୍ୟାରିୟରରେ ଆପଣଙ୍କର ବିରୁଦ୍ଧରେ କିଛି ପଲିଟିକ୍ସ ହୋଇପାରେ। ତ ଆପଣ ଯେତେ ପାରିବେ ଯୁକ୍ତି ତର୍କ ଠାରୁ ଦୂରେଇ ରୁହନ୍ତୁ, ପଲିଟିକ୍ସ ଠାରୁ ଦୂରେଇ ରୁହନ୍ତୁ। ବିଜନେସ କଥା ଯଦି କହିବା, ତ ବିଜନେସ ମଧ୍ୟ ଏହି ମକର ସଂକ୍ରାନ୍ତି ପରେ ଆପଣଙ୍କର ଆଭରେଜ ରହିବ। ସେତେଟା ଶୁଭ ଫଳ ମିଳିବ ନାହିଁ, ସେତେଟା ଅଶୁଭ ଫଳ ମଧ୍ୟ ମିଳିବ ନାହିଁ। ତ ବିଜନେସରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରାପ୍ତି ହେବ। ତ ଏଠାରେ ମଧ୍ୟ ଆପଣ ପଲିଟିକ୍ସ ଏବଂ ଆର୍ଗୁମେଣ୍ଟ ଠାରୁ ଯେତେ ପାରିବେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ନଚେତ ଆପଣ ହିଁ ସମସ୍ୟାରେ ପଡ଼ିପାରନ୍ତି। ତ ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ସବୁ ଅସୁବିଧା ରହୁଛି, ସେଗୁଡ଼ିକ ସମାପ୍ତ ହୋଇଯିବ। ତ ବନ୍ଧୁମାନେ, ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।